ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଏକ ସର୍ବଭାରତୀୟ ପର୍ବ। ଏହି ପର୍ବକୁ ସମସ୍ତେ ଉତ୍ସାହର ସହିତ ପାଳନ କରନ୍ତି। ଭାରତ ବାହାରେ ରୋମାନ ଓ ଇହୁଦୀମାନେ ମଧ୍ୟ ଏହି ପର୍ବ ପାଳନ କରନ୍ତି। ଭାରତର ବିଭିନ୍ନ ଅଞ୍ଚଳ ଅପେକ୍ଷା ଦକ୍ଷିଣ ଭାରତରେ ଏହା ସବୁଠାରୁ ବଡ଼ ପର୍ବ। ଦକ୍ଷିଣରେ ଏହାକୁ ପୋଙ୍ଗଲ ପର୍ବ ବୋଲି କୁହନ୍ତି। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ସୌର ଗଣନା ଅନୁସାରେ ମକର ସଂକ୍ରାନ୍ତିକୁ ମକର ମାସର ପ୍ରଥମ ଦିନ ହିସାବରେ ଗ୍ରହଣ କରାଯାଏ। ସଂକ୍ରାନ୍ତି ହେଉଛି ସୂର୍ଯ୍ୟଙ୍କର ସଂକ୍ରମଣ ବା ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ କରିବାର ଦିନ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ କ୍ରମଶଃ ଗମନ କରନ୍ତି। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ମକର ସଂକ୍ରାନ୍ତି ପାଇଁ ପୁରପଲ୍ଲୀଠାରୁ ସହର ଯାଏ ସବୁଠି ଉତ୍ସାହମୁଖର। ମନ୍ଦିରରେ ମଧ୍ୟ ଦେବଦେବୀଙ୍କ ପୂଜା ପାଇଁ ଆୟୋଜନ କରାଯାଇଛି। ବିଶେଷ କରି ଶିବାଳୟଗୁଡ଼ିକରେ ସ୍ୱତନ୍ତ୍ର ନୀତିକାନ୍ତିରେ ଆୟୋଜନ ହୋଇଛି। କିନ୍ତୁ କରୋନା କଟକଣା ଯୋଗୁଁ ବିନା ଭକ୍ତରେ ମନ୍ଦିରଗୁଡ଼ିକରେ ମକର ଉତ୍ସବ ପାଳିତ ହେଉଛି। ବିନା କୌଣସି ସମାବେଶରେ ଘରେ ଘରେ ମକର ସଂକ୍ରାନ୍ତି ପାଳିତ କରିବାକୁ କୁହାଯାଇଛି। ଶ୍ରୀମନ୍ଦିରରେ ପାଳନ ହେଉଛି ମହାପ୍ରଭୁଙ୍କ ମକର ନୀତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା ହୋଇଥିବାରୁ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଆଜି ଶ୍ରୀଜୀଉ ମକର ଚଉରାଶୀ ବେଶରେ ସଜେଇ ହୋଇଛନ୍ତି। ମକର ସଂକ୍ରାନ୍ତି ତିଥିରେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମକର ଭୋଗ ସହ ଘୃତକମଳ ଲାଗି ହୋଇଥାଏ। ମକର ସଂକ୍ରାନ୍ତିରୁ କୁମ୍ଭ ସଂକ୍ରାନ୍ତି ପୂର୍ବଦିନ ମକର ଚାଉଳ ଭୋଗ ଠାକୁରଙ୍କୁ ଦିଆଯାଏ। ତେବେ ଲିଙ୍ଗରାଜଙ୍କଠାରେ କୋଭିଡ୍ କଟକଣା ଲାଗୁ ହୋଇଥିବା ଯୋଗୁଁ ରୀତିନୀତି ଅନୁସାରେ ପାଳିତ ହେଉଛି ମକର ସଂକ୍ରାନ୍ତି। ସେପରି କୋଭିଡ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ମକର ସଂକ୍ରାନ୍ତି ପାଇଁ ଧବଳେଶ୍ୱର ପୀଠରେ କଟକଣା ଜାରି କରାଯାଇଛି। କୋଭିଡ୍ କଟକଣା ପାଳନ ନିମନ୍ତେ ପୀଠରେ 144 ଧାରା ଜାରି କରିଛି ପ୍ରଶାସନ। 14 ତାରିଖ ସକାଳ 6 ଠାରୁ ରାତ୍ର 10 ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି କୋଭିଡ୍ କଟକଣା। ସେପଟେ ଚିଲିକାର ଆରାଧ୍ୟ ଠାକୁରାଣୀ ମା କାଳିଜାଈଙ୍କର ମକର ମେଳା ଉତ୍ସବ ଫିକା ପଡ଼ିଯାଇଛି। କୋଭିଡ୍ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଉପଜିଲ୍ଲାପାଳ ସମସ୍ତ ମନ୍ଦିରରେ ବୁଧବାର ଦିନ 144 ଧାରା ଜାରି କରିଛନ୍ତି। ଏପରିକି ଚିଲିକା ଏବଂ ବାଣପୁର ତହସିଲ ଅନ୍ତର୍ଗତ ସମସ୍ତ ମନ୍ଦିରରେ ଭକ୍ତଙ୍କ ପ୍ରବେଶକୁ ବାରଣ କରାଯାଇଥିବା ବେଳେ କେବଳ 5 ସେବାୟତଙ୍କ ଉପସ୍ଥିତିରେ ନୀତିନିୟମ ଅନୁଯାୟୀ ମନ୍ଦିର ପୂଜା ହେବ ବୋଲି ସ୍ପଷ୍ଟ କରାଯାଇଛି। ଏହାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ IIC ତହସିଲଦାର ଏବଂ ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମା କାଳିଜାଈ ପୀଠରେ ପ୍ରତିବର୍ଷ ମକର ମେଳା ଲାଗି ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ମନ୍ଦିର ପୂଜକ କହିଛନ୍ତି ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମାକୁ ପାଳନ କରିବା ଆମର କର୍ତ୍ତବ୍ୟ। ମାତ୍ର ମାଙ୍କ ନୀତିନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ ସୁଚାରୁରୂପେ କରାଯିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।